ରଜତ ଜଣେ ମଣିଷ। ବହୁତ ଧନ ସମ୍ପତ୍ତି ରହିଛି ତାହାର। ବିବାହ କରିନାହିଁ। ଜୀବନ କଟାଉଛି ଜଣେ ସାଧାରଣ ମଣିଷ ପରି। ଫାଙ୍କା ଜାଗାରେ ବିରାଟ ପାକା ଘର। ତାର କିଛି ସାଙ୍ଗମାନେ ସେଇ ଘରେ ରହୁଛନ୍ତି। ସେମାନଙ୍କଠୁ ଘର ଭଡ଼ା ମଧ୍ୟ ନିଏ ନାହିଁ। ତାର ଜୀବନରେ ଜଣେ ଝିଅ ଆସିଲା। ନାମ ଥିଲା ପ୍ରିୟଙ୍କା। ତାର ବୟସ ହେଉଛି 21 ବର୍ଷ। ସେ ବିବାହ କରିବା ପାଇଁ ପ୍ରପୋଜ କରିଲା ରଜତକୁ। କିନ୍ତୁ ରଜତ ବିବାହ କରିବାକୁ ପଛାଇଲା। ଏଇଥିପାଇଁ କି ବୟସ ରଜତର ହେଉଛି 45 ବର୍ଷ। ସେ ଚାହୁଁନଥିଲା ମୋତେ ବିବାହ କରି ତୋର ଫାଇଦା କିଛି ହେବ ନାହିଁ। କାହିଁକି ନା ରଜତ ଦେଖିବାକୁ ଅସୁନ୍ଦର। 7 ଦିନରେ ଥରେ ସ୍ନାନ କରେ। ମୁଣ୍ଡର ବାଳ କାଟେ ନାହିଁ। ଦାନ୍ତର ସାଇଜ ଗୁଡ଼ିକ ବଡ଼ ବଡ଼ ଏବଂ ଫାଙ୍କା ଫାଙ୍କା। ତଥାପି ପ୍ରିୟଙ୍କା ବିବାହ କରିବାକୁ ପ୍ରସ୍ତୁତ। କିନ୍ତୁ ରଜତ ତା ଜିଦରେ ଅସମର୍ଥ ହୋଇଯାଇଥିଲା। ପ୍ରିୟଙ୍କା ମଧ୍ୟ ରଜତ ଘରେ ରହିବାକୁ ଲାଗିଲା। କିଛି ଦିନ ବିତିଗଲା। ପ୍ରିୟଙ୍କାର ବ୍ୟବହାର ଗୁଡ଼ିକ ରଜତ ମନକୁ ଜିତିନେଲା। ରଜତ ତା ବିନା ଭଲ ଲାଗୁନଥିଲା। କୋଉଠି ଦିନେ ନ ଦେଖିଲେ ରହିପାରୁନଥିଲା। କୌଣସି ଟୋକା ସଙ୍ଗେ ଯଦି ପ୍ରିୟଙ୍କାକୁ ଗପସପ ଯଦି କରୁଥିଲା, ରଜତ ବରଦାସ୍ତ କରିପାରୁନଥିଲା। ଏଇଥିପାଇଁ ରଜତ ପ୍ରିୟଙ୍କାକୁ ତା ସଙ୍ଗେ ରଖିଲା। ରଜତ ଯେଉଁଠି ଯାଉଥିଲା ପ୍ରିୟଙ୍କାକୁ ସଙ୍ଗେ ନେଇ ଯାଉଥିଲା। ଏମିତି କରି କିଛି ଦିନ ବିତିଗଲା। ରଜତ ତା ଘରେ ଗୋଟାଏ ପାର୍ଟି ରଖିଲା ଏବଂ ସେଇ ପାର୍ଟିରେ ପ୍ରିୟଙ୍କାକୁ ପ୍ରପୋଜ କରିଲା। କିନ୍ତୁ ପ୍ରିୟଙ୍କା ଏଇଆ ଚାହୁଁଥିଲା ଆଉ ପ୍ରିୟଙ୍କାର ସ୍ୱପ୍ନଟା ପୂରଣ ହେଲା। ପ୍ରିୟଙ୍କା ଖୁସିରେ ତା ସଙ୍ଗେ ରହିଲା। ଆଉ ରଜତ ଦିନକୁ ଦିନ ବହୁତ ଖୁସି ଲାଗୁଥିଲା। ଆଉ ଖୁସିରେ ସେ ମଦ୍ୟପାନ ବହୁତ କରିଥିଲା। କିଏ କ'ଣ କରୁଛି ତାକୁ ଜଣା ପଡ଼ୁନଥିଲା। ସେ ଏତେ ନିଶାରେ ଥିଲା। ରଜତର ସାଙ୍ଗମାନେ ଜଣେ ଜଣେ କରି ଘର ଛାଡ଼ିବାରେ ଲାଗିଲେ। ଏଇଥିପାଇଁ କି ପ୍ରିୟଙ୍କାର ବ୍ୟବହାର ଗୁଡ଼ିକ ରଜତର ସାଙ୍ଗମାନଙ୍କୁ ଭଲ ଲାଗୁନଥିଲା। ଏଥିପାଇଁ ସେମାନେ ଘର ଛାଡ଼ିବାରେ ମଜବୁର ହେଲେ। କିନ୍ତୁ ରଜତ ଏକା ରହିଲା ଘରେ। ତାର ସାଙ୍ଗମାନଙ୍କୁ ଘର ଛାଡ଼ି ଚାଲିଯିବା ପରେ ରଜତ ନିଜକୁ ଅସହାୟ ମନେ କରୁଥିଲା। ନିଜକୁ ଡରି ଡରି ରହୁଥିଲା। ଧୂମପାନ ଅତ୍ୟଧିକ କରୁଥିଲା। ରଜତ ଏମିତି ଅବସ୍ଥା ଦେଖି ପ୍ରିୟଙ୍କା ରଜତକୁ ଘରୁ ବାହାରକୁ ବୁଲାଇବାକୁ ନେଇଗଲା। ରାସ୍ତାରେ ଗାଡ଼ି ଆକ୍ସିଡେଣ୍ଟ ହୋଇଗଲା। ଏଥିରେ ରଜତର ମୃତ୍ୟୁ ହୋଇଗଲା। ଏଇ କଥାଟା ପୁରା ସହରକୁ ବ୍ୟାପିଗଲା। ତାର ସାଙ୍ଗମାନେ ଏ ଖବର ଶୁଣି ଫେରିଲେ ରଜତ ପାଖକୁ। ରଜତର ମୃତ୍ୟୁ ଶରୀରକୁ ଦେଖି ବହୁତ ଅଫସୋସ କରିଲେ ରଜତର ସାଙ୍ଗମାନେ ଏବଂ ପ୍ରିୟଙ୍କା ବିଧବା ହୋଇ ରଜତ ପାର୍ଶ୍ୱରେ ବସି ବହୁତ କାନ୍ଦୁଥିଲା। ତାର କାନ୍ଦ ଶୁଣି ରଜତର ସାଙ୍ଗମାନଙ୍କର ହୃଦୟ ମଧ୍ୟ କାନ୍ଦୁଥିଲା। ପ୍ରିୟଙ୍କାଙ୍କ ପ୍ରତି ଦୟା କରୁଥିଲେ। ତାପରେ ଦ୍ୱିତୀୟ ଅଧ୍ୟାୟ ଆଗ ସପ୍ତାହରେ କଣ୍ଟିନ୍ୟୁ।